ବିଜେପିର 18 ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡିର 9 ଲୋକସଭା ପ୍ରାର୍ଥୀ ଘୋଷଣା। ନେତାଙ୍କ ଉପରେ ରହୁନି ସୁପ୍ରିମଙ୍କ ପକଟ। ପୂର୍ବରୁ ପ୍ରାର୍ଥୀ ବଦଳାଇ ନବୀନଙ୍କ ଚେହେରାରେ ଜନବିରୋଧୀ ହାୱାକୁ ଚେକ୍ ଦିଅନ୍ତି। ଏବେ ହାତ ମୁଠାରୁ ଖସୁଛନ୍ତି କି ନେତା। ଏଥର ଅଧିକାଂଶ ଆସନରେ ରିପିଟ୍ ହେଲେ ପ୍ରାର୍ଥୀ। ଲୋକଙ୍କ ପୁଞ୍ଜିଭୂତ ଅସନ୍ତୋଷକୁ କେମିତି କରିବେ ସାମ୍ନା। ଆଶାୟୀମାନଙ୍କୁ ନେଇ ରାଜୁ ସିଣ୍ଡ୍ରୋମ ଡର। ପୋଲିସ ଲଗାଇ ଅସନ୍ତୁଷ୍ଟଙ୍କୁ ଚୁପ୍ କରାଯାଉଥିବା ଅଭିଯୋଗ। ବିଜେପି ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଓ 72 ବିଧାନସଭା ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ଲୋକସଭାରେ ସମ୍ବଲପୁରରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଆସ୍କା ଯାଜପୁର ଓ ନବରଙ୍ଗପୁରର ସାଂସଦ ବଦଳାଇ ନୂଆ ପ୍ରାର୍ଥୀ ଦେଇଛି ଦଳ। ନଜର ପକାନ୍ତୁ ଘୋଷିତ 9 ପ୍ରାର୍ଥୀଙ୍କ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କୁ କିଏ କେଉଁଠି ମୁକାବିଲା କରିବ। କୋରାପୁଟରେ ହାରିଥିବା ସତ୍ତ୍ୱେ କୌଶଲ୍ୟା ହିକକାଙ୍କୁ ଦଳ ପୁଣି ମଇଦାନକୁ ଛାଡ଼ିଥିବା ବେଳେ ବାକି ସବୁ ସ୍ଥାନରେ ନୂଆ ପ୍ରାର୍ଥୀ ଦେଇଛି। ତେବେ ବିଧାନସଭାରେ ପୂର୍ବରୁ 2014ରେ ବିଜେଡି 35 ଜଣଙ୍କର ଟିକେଟ୍ କାଟିଥିବା ବେଳେ 2019ରେ 42 ଜଣଙ୍କ ଟିକେଟ୍ କାଟିଥିଲା। କିନ୍ତୁ ଚଳିତ ଥର 72 ଜଣିଆ ତାଲିକା ମଧ୍ୟରେ 7 ଜଣଙ୍କ ଟିକେଟ୍ କାଟିଛନ୍ତି ନବୀନ। ପାଟକୁରାରେ ସାବିତ୍ରୀ ଅଗ୍ରୱାଲଙ୍କ ବଦଳରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳ ଦେଇଛି ଟିକେଟ୍। ସେହିପରି ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କ ବଦଳରେ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁଭାସିନୀ ଜେନାଙ୍କୁ ମିଳିଛି ଟିକେଟ୍। ଏହା ବାଦ କୋଟପାଡ଼ରୁ କଟିଛି ପଦ୍ମିନୀ ଦିଆନ୍ଙ୍କ ଟିକେଟ୍। ସେହିପରି ସୋରଡ଼ାରୁ ପୂର୍ଣ୍ଣ ସ୍ୱାଇଁଙ୍କ ବଦଳରେ ତାଙ୍କ ସ୍ତ୍ରୀଙ୍କୁ, ଚିକିଟିରୁ ଉଷା ଦେବୀଙ୍କ ବଦଳରେ ତାଙ୍କ ପୁଅଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ଧର୍ମଗଡ଼ରୁ ମହୋସ୍ୱଧି ବାଗ ଓ ନବରଙ୍ଗପୁରରୁ ଶତାଶୀ ପ୍ରଧାନୀଙ୍କ ଟିକେଟ୍ କାଟିଛି ଦଳ। ଆଉ ଏତେ ବଢ଼ିଆ ଇଣ୍ଟରାକ୍ସନ୍ ହେଲା ସିଏମ୍ଙ୍କ ସାଥିରେ, ମୁଁ ଏକ୍ସପେକ୍ଟେଡ୍ ନଥିଲି। ବହୁତ ସୁନ୍ଦର ଭାବେ ସେ ମନ୍ମତ ବି ପ୍ରୋନାଉନ୍ସ କଲେ, ତାଙ୍କୁ ମୁଁ ମୋ ସ୍କଲାରସିପ୍ର ଏପିସୋଡ଼ଟା ବି ବତେଇଲି, ହସିଲେ ଜାଣିଲେ, ବହୁତ ଏନକରେଜ୍ କଲେ। ଆଉ ସେ ବହୁତ ଆଶାବାଦୀ ଅଛନ୍ତି ଯେ ମନ୍ମତ ୟୁ ୱିଲ୍, ଗୋଟିଏ କଥା ଲାଷ୍ଟକୁ କହିଲେ, ମନ୍ମତ ୟୁ ୱିଲ୍ ଡୁ ଗ୍ରେଟ୍। ସେପଟେ ଏହି ତାଲିକା କହୁଛି 2019 ଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଦୁଇ ଜାଗାରୁ ନିର୍ବାଚନ ଲଢ଼ିବେ ନାହିଁ। ଏଥର ନବୀନ କେବଳ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବେ। ତେବେ କିଛି ନେତାଙ୍କ ଆସନ ପରିବର୍ତ୍ତନ କରିଛନ୍ତି ନବୀନ, ଯେଉଁଥିରେ ସଞ୍ଜୟ ଦାସ ବର୍ମାଙ୍କୁ ବ୍ରହ୍ମଗିରି ବଦଳରେ ସତ୍ୟବାଦୀ ମିଳିଥିବା ବେଳେ ଉମା ସାମନ୍ତରାୟଙ୍କୁ ସତ୍ୟବାଦୀ ବଦଳରେ ବ୍ରହ୍ମଗିରି ମିଳିଛି। ସେହିପରି ଭଦ୍ରକରେ ସଞ୍ଜୀବ ମଲ୍ଲିକଙ୍କ ବଦଳରେ ପ୍ରଫୁଲ୍ଲ ସାମଲ ଏବଂ ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ସାମଲଙ୍କ ବଦଳରେ ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ ଯେଉଁଭଳି ତାଙ୍କର ନ୍ୟସ୍ତ କରି ଆସିଛନ୍ତି ମତ, ସେମାନେ ତାକୁ ଏଥର ମଧ୍ୟ ପ୍ରଦର୍ଶିତ କରିବେ ଆମେ ଆଶା କରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଚାନ୍ଦବାଲିରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ତୃତୀୟ ଥର ପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। 2014-19 ବିଧାନସଭା ନିର୍ବାଚନରେ ଯେମିତି ନବୀନ ପ୍ରାର୍ଥୀ ବଦଳାଉଥିଲେ, ଏଥର ପ୍ରଥମ ପର୍ଯ୍ୟାୟ ତାଲିକାରେ ତାର ଆଭାସ ମିଳିନାହିଁ। 72ରୁ ମାତ୍ର 7 ଜଣଙ୍କର ଟିକେଟ୍ କଟିଛି। ନବରଙ୍ଗପୁର ସୋରଡ଼ା ଓ ଚିକିଟିରେ ବିଧାୟକଙ୍କ ବଦଳରେ ତାଙ୍କ ପରିବାର ଲୋକଙ୍କୁ ମିଳିଛି ଟିକେଟ୍। ସମୀକ୍ଷକଙ୍କ ମତ, ଦଳ ଓ ନେତାଙ୍କ ଉପରୁ ନିୟନ୍ତ୍ରଣ ହରାଉଛନ୍ତି ନବୀନ। ସେମାନେ ଏଥରକ ଯେଉଁ ପରିବେଶ, ନୂଆ ପରିବେଶ ସୃଷ୍ଟି ହୋଇଛି, ସେଥିରେ ସେମାନେ ସାହସ କରିନାହାନ୍ତି ପ୍ରାର୍ଥୀମାନଙ୍କୁ ବଦଳାଇବା ପାଇଁ। ପ୍ରାର୍ଥୀମାନଙ୍କୁ ଯଦି ଯେଉଁମାନେ ସିଟିଂ MLA ଅଛନ୍ତି ବା ଯେଉଁମାନେ ସବୁ ପୁରୁଣା ପ୍ରାର୍ଥୀ, ତାଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେଲେ ଦଳରେ ଅଧିକ ମାତ୍ରାରେ ବିଦ୍ରୋହ ସୃଷ୍ଟି ହେବ ଏବଂ ସେମାନେ ତାକୁ ସମ୍ଭାଳି ପାରିବେନି, ସେଥିପାଇଁ ସେମାନେ ତାକୁ ରିପିଟ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁରର କିଛି ଆସନରେ ଏବେ ଅଙ୍କ ଛିଣ୍ଡିନି। ଯେମିତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଆସନ ଏବଂ ସାନଖେମୁଣ୍ଡି ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ
ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।